ଦୀପ୍ସା ପାଣ୍ଡା। ମୁଁ ଫାର୍ଷ୍ଟ ଅଫ୍ ଅଲ୍ ତ ଏଇ ଯେଉଁ ଭାଇରାଲ୍ ହେଉଛି ଯେଉଁ ସଙ୍ଗ୍ ହର ହର ଶମ୍ଭୁ, ତାର ସିଙ୍ଗର। ଆଉ ମୋ ଫାଦର୍ ହେଉଛନ୍ତି ଜଣେ ଏକ୍ସ ଆର୍ମି ପର୍ସନ୍, ଏକ୍ସ ଡିଫେନ୍ସ ପର୍ସନ୍। ଆଉ କରେଣ୍ଟଲି ସିଏ ଆଜ୍ ଏ ସିକ୍ୟୁରିଟି ମ୍ୟାନେଜର୍ KGSରେ ପୋଷ୍ଟେଡ଼୍ ଅଛନ୍ତି। ଆଉ ମୋ ମା ହେଉଛନ୍ତି ଜଣେ ଟିଚର୍। ମୋ ଗ୍ରାଣ୍ଡ ପ୍ୟାରେଣ୍ଟସ୍ଙ୍କଠୁ ମୋ ପ୍ୟାରେଣ୍ଟସ୍କୁ ମୋ ପ୍ୟାରେଣ୍ଟସ୍ଙ୍କଠୁ ମୋ ପାଖକୁ ଆସିଛି। ଆଉ ବିଧିବଦ୍ଧ ଶିକ୍ଷା ମୋର ବହୁତ ଛୋଟବେଳୁ ଷ୍ଟାର୍ଟ ହେଇଥିଲା। ମୁଁ ଯେତେବେଳେ LKGରେ ଥିଲି ସେତେବେଳଠୁ ମୋର ଷ୍ଟାର୍ଟ ହେଇଥିଲା। ଫାର୍ଷ୍ଟ ମୋତେ ମୋ ମା ଗାଇଡ଼୍ କରୁଥିଲେ ସଙ୍ଗରେ, ତା'ପରେ ମୁଁ ଓଡ଼ିଶୀ ସଙ୍ଗୀତ ପ୍ରଶିକ୍ଷଣ ନେଲି। ତା'ପରେ କିଛି କାରଣବଶତଃ ସେଇଟା କଣ୍ଟିନ୍ୟୁ ହେଇପାରିଲାନି, ତ ବର୍ଷ 2015ରେ ମୁଁ ବଡ଼ବିଲ୍ର ଗୋଟେ କଲଚରାଲ୍ ଇନଷ୍ଟିଚ୍ୟୁଟ୍, ଦ୍ରୌପଦୀ ଦେବୀ କଲଚରାଲ୍ ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ୍ ନେଲି। ଆଉ ସେଠି ହିନ୍ଦୁସ୍ତାନୀ ଭୋକାଲ୍ର ବିଧିବଦ୍ଧ ଶିକ୍ଷା ଗ୍ରହଣ କଲି। କମ୍ପିଟିସନ୍ରେ ପାର୍ଟିସିପେଟ୍ କରି କରିକା ଏକ୍ସପିରିଏନ୍ସ ହେଇଗଲା। ମୁଁ କ୍ଲାସିକାଲ୍ ଭୋକାଲ୍, ହିନ୍ଦୁସ୍ତାନୀ କ୍ଲାସିକାଲ୍ ଭୋକାଲ୍ରେ ଗଭର୍ଣ୍ଣର୍ସ ଟ୍ରଫି ପ୍ରାପ୍ତ। ଆଉ ଏଇ ହର ହର ଶମ୍ଭୁ ଗାଇବା ପାଇଁ ଯେ ମୁଁ କୋ ଆର୍ଟିଷ୍ଟ, ସିଏ ମୋତେ ଆପ୍ରୋଚ୍ କରିଥିଲେ ଆଫ୍ଟର୍ ସିଙ୍ଗ ମାଇ ପରଫର୍ମାନ୍ସ ଇନ୍ ଓଡ଼ିଶା ସୁପର୍ ସିଙ୍ଗର୍, ଗୋଟେ ସଙ୍ଗ୍ ରିଆଲିଟି ଶୋ ଥିଲା, ମଞ୍ଜରୀ ଚ୍ୟାନେଲ୍ରୁ ଟେଲିକାଷ୍ଟ ହେଉଥିଲା। ତ ସେ ଚ୍ୟାନେଲ୍ ବାଲା ଗୋଟେ ଭିଡ଼ିଓ ମୋର ପୋଷ୍ଟ କରିଥିଲେ ମାନେ ବିଭିନ୍ନ ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମସ୍ରେ। ତ ସେଠୁ ସେ ଭିଡ଼ିଓ ଦେଖିକି ସେ ମୋ କରାଟେ ଟିଚର୍ଙ୍କୁ ଆପ୍ରୋଚ୍ କରିଥିଲେ। ତା'ପରେ ମୋ କରାଟେ ଟିଚର୍ ମୋତେ ପଚାରିଲେ କରିବୁ କି ଏଇ ମ୍ୟୁଜିକ୍ ଭିଡ଼ିଓ, ମୁଁ କହିଲି ଟ୍ରାଏ କରିବା ଗୋଟେ। ଆମେ ଜାଣିନଥିଲୁ ଯେ ଏତେ ପପୁଲାର୍ ହେବ, ଲୋକଙ୍କର ଏତେ ମନ ଜିତିବ ବୋଲି, କିନ୍ତୁ ଭଗବାନଙ୍କ ଦୟାରୁ ଏତେ ଲୋକପ୍ରିୟ ହେଇପାରିଲା, ବହୁତ ଖୁସି।